ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଇବାକୁ ଚାହୁଁଛି, ଯାହା ମୋର ପ୍ରିୟ ଆଉ ଆପଣମାନଙ୍କର ବି ପ୍ରିୟ। ଏ ଦେଖନ୍ତୁ, ପଖାଳ, ବଢ଼ିଚୁରା, ପିଆଜ, ଶୁଖୁଆ। ମୋତେ ପଖାଳ ବହୁତ ଭଲ ଲାଗେ ଆଉ ମୁଁ ସବୁଦିନ ପଖାଳ ଖାଏ। ପଖାଳ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଯାହାଦ୍ୱାରା ଆମ ଦେହରେ ଏତେ ଶୀଘ୍ର ରୋଗ ପ୍ରବେଶ କରିପାରେ ନାହିଁ। ଆପଣ ତ ଜାଣିଥିବେ, ପୂର୍ବପୁରୁଷମାନେ ସବୁଦିନ ସକାଳୁ ଉଠି ସେମାନେ ପଖାଳ ଖାଆନ୍ତି। ସେଥିପାଇଁ ତାଙ୍କ ଦେହରେ ଏତେ ଶୀଘ୍ର ରୋଗ ପ୍ରବେଶ କରିପାରେ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ମାର୍କେଟରୁ ବାହାରୁ ଜିନିଷ କିଣି ଖାଉଛନ୍ତି, ଯେମିତିକି ପିଜ୍ଜା, ବର୍ଗର, ଚାଉମିନ, ଏଗରୋଲ୍। ଏସବୁ ଖାଇବା ଦ୍ୱାରା ବଡ଼ିର ଇମ୍ୟୁନିଟି ପାୱାର କମୁଛି। ସେଥିପାଇଁ ଆମ ଦେହକୁ ବହୁତ ଜଲ୍ଦି ରୋଗ ପ୍ରବେଶ କରିପାରୁଛି, ଯେମିତିକି କରୋନା ଭାଇରସ୍। ଏକଥା ଆଜ୍ଞା ମୁଁ କହୁନି, ବିଶେଷଜ୍ଞମାନେ ନ୍ୟୁଜ୍ ମାଧ୍ୟମରେ ଜଣାଇଥିଲେ। ମୁଁ ତ ଖାଲି ଆପଣଙ୍କ ପାଖରେ କଥାଟା ସେୟାର କରିବାକୁ ଚାହୁଁଛି। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।